T20 ବିଶ୍ୱକପ୍ ବିଜୟ ପରେ ଏହି ଫର୍ମାଟ୍ରୁ ଅବସର ନେଇଛନ୍ତି ରୋହିତ ଶର୍ମା ଓ ବିରାଟ କୋହଲି। ଟିମ୍ ଇଣ୍ଡିଆରେ ରୋହିତ ଓ କୋହଲିଙ୍କ ସ୍ଥାନ ପାଇଁ ମଧ୍ୟ ନୂଆ ଦାବିଦାର ବାହାରିଲେଣି। ଏଥିସହିତ ରୋହିତଙ୍କ ପରେ ହ୍ୱାଇଟ୍ ବଲ୍ କ୍ରିକେଟର ଛୋଟ ଫର୍ମାଟ୍ରେ ଟିମ୍ ଇଣ୍ଡିଆର ନୂଆ କ୍ୟାପ୍ଟେନ୍ କିଏ ହେବ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ରୋହିତ ଶର୍ମା ଥିଲେ ଟିମ୍ ଇଣ୍ଡିଆର ଅଲ୍ ଫର୍ମାଟ୍ କ୍ୟାପ୍ଟେନ୍। ହେଲେ 37 ବର୍ଷୀୟ ଶର୍ମାଙ୍କ ଅବସର ପରେ T20ରେ ଭାଇସ୍ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ମ୍ୟାନ୍ ଇନ୍ ବ୍ଲୁର ନେତୃତ୍ୱ ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ଏବେ କିନ୍ତୁ ପାଣ୍ଡ୍ୟାଙ୍କ ପରିବର୍ତ୍ତେ ମିଷ୍ଟର 360 ଡିଗ୍ରୀ ସୂର୍ଯ୍ୟ କୁମାର ଯାଦବ ଭାରତୀୟ T20 ଦଳର କ୍ୟାପ୍ଟେନ୍ ପଦ ପାଇଁ ପାଣ୍ଡ୍ୟାଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବେ ଉଭା ହୋଇଛନ୍ତି। ଯାଦବ ଆଗାମୀ ଶ୍ରୀଲଙ୍କା ଗସ୍ତରେ T20 ସିରିଜ୍ରେ ଟିମ୍ ଇଣ୍ଡିଆର ନେତୃତ୍ୱ ନେଇପାରନ୍ତି। ବ୍ୟକ୍ତିଗତ କାରଣରୁ ପାଣ୍ଡ୍ୟା ଶ୍ରୀଲଙ୍କା ଗସ୍ତର ଦିନିକିଆ ସିରିଜ୍ରୁ ଓହରି ଯାଇଛନ୍ତି। କୁହାଯାଉଛି ଯେ T20ରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଭାବେ ସୂର୍ଯ୍ୟ କୁମାର ଯାଦବ ନୂଆ ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କ ପ୍ରଥମ ପସନ୍ଦ। ଯାଦବଙ୍କ ସହ ଗମ୍ଭୀର ପୂର୍ବରୁ ଆଇପିଏଲ୍ରେ କେକେଆର୍ ପକ୍ଷରୁ ଖେଳିସାରିଛନ୍ତି। ଗତ ବିଶ୍ୱକପ୍ରେ ମଧ୍ୟ ଯାଦବଙ୍କ ପ୍ରଦର୍ଶନ ଦମଦାର ଥିଲା। ଫାଇନାଲ୍ରେ ଡେଭିନ୍ ମିଲରଙ୍କ ଚିତ୍ତାକର୍ଷକ କ୍ୟାଚ୍ ନେଇ ମ୍ୟାଚ୍ର ମୋଡ଼ ବଦଳାଇ ଦେଇଥିଲେ ଯାଦବ। ବିଶ୍ୱକପ୍ରେ ଯାଦବ କିଛି ଗୁରୁତ୍ୱପୂର୍ଣ୍ଣ ଇନିଂସ୍ ବି ଖେଳିଥିଲେ। ଯାଦବ 68 ଆନ୍ତର୍ଜାତିକ ମ୍ୟାଚ୍ ଖେଳି 176ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ 2340 ରନ୍ କରିଛନ୍ତି। ଏଥିମଧ୍ୟରେ ରହିଛି 4 ଶତକ ଓ 19 ଅର୍ଦ୍ଧଶତକ। 7 ଆନ୍ତର୍ଜାତିକ ମ୍ୟାଚ୍ରେ ଭାରତୀୟ T20 ଦଳର ନେତୃତ୍ୱ ନେଇଛନ୍ତି। ତାଙ୍କ ନେତୃତ୍ୱରେ 5 ମ୍ୟାଚ୍ରେ ବିଜୟୀ ହୋଇଛି ଭାରତ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ 100 ଆନ୍ତର୍ଜାତିକ T20 ମ୍ୟାଚ୍ର ଅଭିଜ୍ଞତା ରହିଛି। 4 ଅର୍ଦ୍ଧଶତକ ସହ 1492 ରନ୍ ସହ 84 ୱିକେଟ୍ ନେଇଛନ୍ତି ପାଣ୍ଡ୍ୟା। ପାଣ୍ଡ୍ୟା 16 T20 ମ୍ୟାଚ୍ରେ ଟିମ୍ ଇଣ୍ଡିଆର ନେତୃତ୍ୱ ନେଇଛନ୍ତି। 10 ମ୍ୟାଚ୍ରେ ବିଜୟୀ ହୋଇଛି ଭାରତ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବାରମ୍ବାର ଫିଟନେସ୍ ସମସ୍ୟା ରହୁଛି। ଦଳ ପାଇଁ ସେ ସବୁବେଳେ ଉପଲବ୍ଧ ହେବା ନେଇ ଅନିଶ୍ଚିତତା ରହିଛି। କୋଚ୍ ଗୌତମ ଗମ୍ଭୀର T20 କ୍ୟାପ୍ଟେନ୍ସି ନେଇ BCCI ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଓ ପାଣ୍ଡ୍ୟାଙ୍କ ସହ କଥାବାର୍ତ୍ତା କରିଥିବା ଜଣାପଡ଼ିଛି। ଯଦି ଗୌତମ ଗମ୍ଭୀରଙ୍କ କଥା ରହେ ତାହେଲେ ସୂର୍ଯ୍ୟ କୁମାର ଯାଦବ ହି ହୋଇପାରନ୍ତି ଟିମ୍ ଇଣ୍ଡିଆର ନୂଆ T20 କ୍ୟାପ୍ଟେନ୍। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।